कुंदुली मामलें बड़ ट्विस्ट एचआरपीसी एडीजी कहिले मेडिकल रिपोर्ट रे नहीं दुष्कर्म प्रमाण राज्य मानव अधिकार कमिशन को देले रिपोर्ट परिवार क्षुब्ध चाषी आत्महत्या को नहीं थमुनी राजनीति तीन दिन धारणा पर बरगढ़ में जिलापाल ऑफिस घेरिला कांग्रेस सतर जाए ब्लॉक परे बीजेपी जन सत्याग्रह सभा बृंदा साहू वीडियो मामलें अटैक कला बीजेडी पोलाभरम मामलें ओडिशा पर आश्वस्ति छत्तीसगढ़ और तेलंगाना को पक्षभुक्त करने को सुप्रीम कोर्ट का निर्देश विलंबित तथ्य पर केंद्र सरकार को 20,000 टंकार जुरिमाना नवीन का मोदी स्टाइल शिशु दिवस रे वीडियो कॉन्फ्रेंसिंग रे छात्र छात्रों सह कथा हे मुख्यमंत्री बीजेपी कहिला मन कथा नुहे 17 वर्षर व्यथा बखाणे नवीन आसंता काली विमुद्रीकरण को पूर्व वर्षे वर्ष पूर्ति रे कलाधन निरोधी दिवस पालिब बीजेपी कांग्रेस रो कला दिवस बीजेडी कहिला कहा सहित नुहे चालिबो एका एका रहला आखि समस्या जनरल वार्ड को स्थानांतर हला जगा कोळ रे धरिले मा कालियार प्लास्टिक सर्जरी कले कोयंबटूर रो विशेषज्ञ डाक्टर एवं आसंता वर्ष भुवनेश्वर रे द्वितीय मेक इन ओडिशा कॉन्क्लेव जापान एवं थाईलैंड रो आसीबे निवेशकारी शिल्पोद्योगी कहिले शिल्प पूर्वरु लोडा भित्तिभूमि एवं बाजार नमस्कार अमर ओडिशा को स्वागत करूछि म अविनाश आज बड़ खबर आरंभ करबा बुलेटिन कुंदुली मामला रे बड़ ट्विस्ट नाबालिका सह दुष्कर्म होई नाही बोली मेडिकल रिपोर्ट आधार रे स्पष्ट करिछंती एचआरपीसी एडीजी डाक्टरी मायना रिपोर्ट सहित पीड़िता एवं परिवार को पचरा उचरा करी एभली सिद्धांत रे पहुंची छि एचआरपीसी ए संपर्कित रिपोर्ट मध्य दिया जाय छि राज्य मानव अधिकार कमिशन को कुंदुली नाबालिकांक सह होई नहीं दुष्कर्म एक आम कहुनु एचआरपीसी एडीजी महेंद्र प्रताप केवल कही ना राज्य मानवाधिकार कमिशन को पाखरे ए संपर्क रिपोर्ट भी दाखल एचआरपीसी एडीजी को ए रिपोर्ट आधार हो कोरापुट जिला सदर महकुमारे होइथिबा पीड़िता डाक्तरी माइनार रिपोर्ट मेडिकल रिपोर्ट रे डाक्तरी टीम दुष्कर्मर कौन प्रमाण पाईना महेंद्र प्रताप कोरापुट एसपी सामान कथा दोहर मोर इनक्वायरी रे जतेक तथ्य मु संग्रह कली सेठी पुलिस पाखरु आउ डॉक्टर खाना रे सबु टीम ऑफ डॉक्टर्स माने को जो रिपोर्ट उपलब्ध अछि सेथरे जाना पडु छि कि एटा गोटे गण दुष्कर्म मामला नु हे एते बेले तदंत आरंभ हला तो सबु हमरा मल्टीपल टीम्स और क्राइम ब्रांच विक्टिम की स्टेटमेंट को लेके प्राइम इम्पोर्टेंस दे के ही तदंत आरंभ है सब कंसेंट्रेशन हेला के ट्रुथ को बाहर करा जीवो सेतरे हमें इम्पोर्टेंट क्लूज हमें पाइले और शीघ्र ही ट्रुथ सत्य बाहर पुलिस डीजी कहिछंती तदंत ठीक बाटरे चली छि क्राइम ब्रांच साइंटिफिक टीम एवं स्वतंत्र डाक्तरी दल घटना रो तदंत करुछंती अनुसंधान पई विशेषज्ञों को सहायता निया जाउ छि किंतु नाबालिकांक परिवार लोके एहा को सहज रे ग्रहण करि पारे नाते कहिछंती दुष्कर्म कथा प्रथम कही आसुछु किंतु मत परिवर्तन पई पुलिस चाप पके आसुछि इन्वेस्टिगेशन बहुत ठीक आकार रे चली छि फर्दर इन्वेस्टिगेशन रे जो लीड एसपी कोरापुट पाई छंती क्राइम ब्रांच को साजे नेकरी से सब इन्वेस्टिगेशन करू छि सेथिरे से माने वर्तमान वर्कआउट करू छंती आज हियो आज जाको से कोता गोटे कोता आका कहू छि मिशन नाही बोली चापी देबा पई चेष्टा करू छंती आमे न्याय मिलु आको बोली भाबु छु पुलिस नय बोली करी मको एंती डराई बापई आइलाइनी पुलिसमैन मुई का के कोई भी मको पुलिसमैन एंती हरियाण कोला मको जे हरियाण कोला छ ताके आका कोइली नी मुई मिसा मको नाही आका बोललाइनी बोललानी प्रश्न उठुछि सत कहुछि के पुलिस ना पीड़िता
ଯାହା କଥା ସତ ହେଲେ ବି ସାଂଘାତିକ। କାରଣ ଯଦି ଦୁଷ୍କର୍ମ ହୋଇନଥିଲା ତେବେ ସତ ଜାଣିବାକୁ ପୋଲିସକୁ କ'ଣ 4 ସପ୍ତାହ ଲାଗିଗଲା? ତା ଛଡ଼ା ଅପରାଧର ଏଭଳି ଏକ ପ୍ଲଟ୍ ପୀଡ଼ିତା ତିଆରି କଲେ କାହିଁକି? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ଭୁଲ ଲୁଚାଇବାକୁ ଯାଇ ଆଉ ଏକ ବଡ଼ ଭୁଲ କରୁନାହିଁ ତ ପୋଲିସ? କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, କଟକରୁ ଜୟ ମହାନ୍ତି ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ। ଏ ପ୍ରସଙ୍ଗରେ ରହିଛି ଆଜି ରାତି 8 ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ। କୁନ୍ଦୁଲି କଳଙ୍କର ଏପାକ ସେପାକ ବିତର୍କରେ ସାମିଲ ହେବେ ବିଜେଡି ନେତା ସୁବାସ ସିଂ, ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଏବଂ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ପରବର୍ତ୍ତୀ ଖବରକୁ ଆସିବା, ଚାଷୀଙ୍କୁ ନେଇ ରାଜନୀତି। ବରଗଡ଼ରେ ଲଗାତାର 3 ଦିନର ଧାରଣା ପରେ ଜିଲ୍ଲାପାଳଙ୍କ ଅଫିସ ଘେରିଛି କଂଗ୍ରେସ। ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 20 ଲକ୍ଷର ଅନୁକମ୍ପା ରାଶି, କୃଷି ଋଣ ଛାଡ଼, ବୋନସ ଏବଂ ଏମ୍ଏସ୍ପି ବୃଦ୍ଧି ପାଇଁ ଉଠାଇଛି ଦାବି। ସେବେଳେ ଆଜିଠାରୁ 17 ତାରିଖ ଯାଏଁ ପ୍ରତି ବ୍ଲକରେ ବିଜେପି କରୁଛି ଜନପ୍ରତିବାଦ ସଭା। ସେବେଳେ ବୃନ୍ଦା ସାହୁଙ୍କ ଭିଡ଼ିଓକୁ ନେଇ ବିଜେଡି ସହିତ ମୁହାମୁହିଁ ସ୍ଥିତିକୁ ଆସିଛି ବିଜେପି ସହିତ ମୁହାମୁହିଁ ସ୍ଥିତିକୁ ଆସିଛି ବିଜେଡି। ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଥମିବାର ନାଁ ନେଉନି ରାଜନୀତି। ବିରୋଧୀଙ୍କ ଘେରରୁ ମୁକୁଳି ପାରୁନାହାନ୍ତି ରାଜ୍ୟ ସରକାର। ବରଗଡ଼ରେ ଜିଲ୍ଲାପାଳ ଅଫିସ ଆଗରେ 4 ଘଣ୍ଟା ବିକ୍ଷୋଭ କରିଛି କଂଗ୍ରେସ। ଜିଲ୍ଲାରେ 6 ଦିନରେ 15 ଜଣ ଚାଷୀ ଆତ୍ମହତ୍ୟା କରିସାରିଥିଲେ ମଧ୍ୟ କୃଷିମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ପରିବାରକୁ ଭେଟିନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ 17 ତାରିଖ ପର୍ଯ୍ୟନ୍ତ 314 ବ୍ଲକରେ ଜନପ୍ରତିବାଦ ସଭା କରିବାକୁ ସ୍ଥିର କରିଛି ବିଜେପି। ଏଥିପାଇଁ ଦଳର ରାଜ୍ୟ କାର୍ଯ୍ୟାଳୟରେ ଉନ୍ମୋଚିତ ହୋଇଯାଇଛି ପୋଷ୍ଟର, ବ୍ୟାନର ଓ ଅଡିଓ ସିଡି। ବିଜେଡି କହିଛି ଏଭଳି ରାଜନୀତି କଲେ ଚାଷୀଙ୍କ ସମସ୍ୟାର ସମାଧାନ ହେବନି। ଯେଉଁମାନେ ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ସରକାର ତାକୁ ସ୍ୱୀକାର କରନ୍ତୁ, ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ, ପରିବାରର ଥଇଥାନ ଦାୟିତ୍ୱ ନିଅନ୍ତୁ, ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ। ଆଖି କାନ ପାଟି ବନ୍ଦ କରି ଏ ସରକାର ବସିଛି। କେନ୍ଦ୍ର ସରକାର ମନରେଗାରେ ଯେତିକି ସାଙ୍କସନ କରିଛନ୍ତି ତାଠୁ ଟଙ୍କାଟେ କମିବ ନାହିଁ, କୋଉଠି ୟୁସି ଯାଇନଥିବ, ବିନିଯୋଗ ପତ୍ର କୋଉଠି ଆସିବାରେ ବାକି ଥିବ ଜିଲ୍ଲାମାନଙ୍କରୁ, ଏସବୁ କଥା ଯଦି ହେଇଥିବ ତେବେ ଏଥିରେ ତ ଆମର କିଛି କହିବାର ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, ଗୋଦରିଲେ ତ ଗୋଡ଼ ତଳୁ କହ ନା, ତୁମ ଶାସିତ ରାଜ୍ୟମାନଙ୍କରେ କ'ଣ ହେଉଛି, ଚାଷୀମାନଙ୍କର ଅବସ୍ଥା କ'ଣ ହେଉଛି, ନିଜ କଥାକୁ ନିଜ ମୁହଁକୁ ସେମାନେ ଦର୍ପଣରେ ଦେଖନ୍ତୁ, କରନ୍ତୁ। ବିରୋଧୀଙ୍କ ବିକ୍ଷୋଭ ଓ ଗଣଧାରଣା, ଶାସକ ଦଳର କାଉଣ୍ଟର ଆଟାକ୍। ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ଭିଡ଼ିଓ ଭାଇରାଲ ଘଟଣାରେ ବିଜେଡି କହିଛି ବିଜେପି ଦିନରେ ଲଣ୍ଠନ ଦେଖାଉଛି। ଆତ୍ମହତ୍ୟା କରିବାକୁ ବୃନ୍ଦା ସାହୁଙ୍କୁ କିଛି ବିଜେପି କର୍ମୀ ଉସ୍କାଇଥିଲେ ଭିଡ଼ିଓରେ ଏହା ନିଜେ ବୃନ୍ଦା କହିଛନ୍ତି। ଯେଉଁ ଭିଡ଼ିଓ ଏବେ ଶାସକ ଦଳ ପାଖରେ ଅଛି ଏହା ଜାଣିବା ପରେ ବିଜେପିର ଉଡ଼ିଯାଇଛି ହୋସ୍। ବିଜେପି ବାଲା ଦିନରେ ଲଣ୍ଠନ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯଦି ଦେବାର ଥିଲା ସେ ଆତ୍ମହତ୍ୟା କରିବା ପରେ ସେ ଭିଡ଼ିଓକୁ ଲୁଚାଇକି ରଖୁଥିଲେ କାହିଁକି? ସେ ଭିଡ଼ିଓଟା ବହୁତ କଷ୍ଟରେ ଆମେ ସେଟା ଆଦାୟ କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଦେବାର ଥିଲା ସେ ଆତ୍ମହତ୍ୟା ସେ ଲୁଚାଇକି ରଖୁଥିଲେ କାହିଁକି? ଏଇଟା ବିଜେଡିକୁ ବଦନାମ କରିବା ପାଇଁ ସେ ଉସ୍କାଇକିରି ଏଗୁଡ଼େ ଚାଲ ଖେଳିଥିଲେ, ତାଙ୍କର ଚାଲ ଆଜି ପଦାରେ ପଡ଼ିଯାଇଛି। ସରକାରଙ୍କ ମୁଣ୍ଡରେ ପଡ଼ିଛି ଚାଷୀ ଆତ୍ମହତ୍ୟାର ଅପବାଦ, ଯେଉଁଥିରୁ ମାଇଲେଜ ପାଇଁ ବଡ଼ ପ୍ରସଙ୍ଗ କରିଛନ୍ତି 2 ବିରୋଧୀ କଂଗ୍ରେସ ଓ ବିଜେପି, ଯାହାକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ରୋଗ ପୋକ ଏବଂ ମରୁଡ଼ି କାରଣରୁ ଓଡ଼ିଶାର ଚାଷୀ ସଙ୍କଟରେ, ଏହାକୁ ନେଇ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଜିଲ୍ଲାରେ ମୋଟ 1.8 ଲକ୍ଷ ହେକ୍ଟର ଜମି ରୋଗ ପୋକ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚିଠିରେ ଉଲ୍ଲେଖ ରହିଥିବା ବେଳେ ଚାଷୀଙ୍କୁ ସହାୟତା କ୍ଷେତ୍ରରେ ହସ୍ତକ୍ଷେପ କରିବା ପାଇଁ କୁହାଯାଇଛି। ସ୍ଥିତି ଖରାପ ହେବାରୁ ଚାଷୀ ଆତ୍ମହତ୍ୟା କରିବା ସହିତ ଚାଷ ଜମିରେ ନିଆଁ ଲଗାଇବା ଭଳି ପରିସ୍ଥିତି ଉପୁଜିଛି ବୋଲି ଧର୍ମେନ୍ଦ୍ର କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଫସଲ ସୁରକ୍ଷା ରାଜ୍ୟର ବିଷୟ ହୋଇଥିଲେ ମଧ୍ୟ ସ୍ଥିତି ଉଦ୍ବେଗଜନକ ଥିବାରୁ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ପତ୍ରରେ ରିହାତି ମୂଲ୍ୟରେ କୀଟନାଶକ ଯୋଗାଣରେ ବିଳମ୍ବକୁ ସେ ଦାୟୀ କରିଛନ୍ତି। ସ୍ୱଳ୍ପ ବୃଷ୍ଟି କାରଣରୁ ମଧ୍ୟ 15 ଜିଲ୍ଲାରେ ମରୁଡ଼ି ହୋଇଥିବା ଧର୍ମେନ୍ଦ୍ର ଜଣାଇଛନ୍ତି।
ଭେଜାଲ କୀଟନାଶକ ବିକୁଥିବା ଡିଲର ହେବେ କଳା ତାଲିକାଭୁକ୍ତ। କୀଟନାଶକ ନମୁନା ପରୀକ୍ଷା ବେଳେ ଧରାପଡ଼ିଛି ସତ, ପାଞ୍ଚରୁ ଛଅଟି ନମୁନା ଭେଜାଲ ଥିବା ଜଣାପଡ଼ିଛି। ଏସବୁ ଡିଲରଙ୍କୁ କଳା ତାଲିକାଭୁକ୍ତ କରିବାକୁ ବିଚାର କରୁଛନ୍ତି ସରକାର। ଚକଡ଼ା ପୋକ ନିୟନ୍ତ୍ରଣ ନ ହେବା ପରେ ଭେଜାଲ କୀଟନାଶକ ବିକ୍ରି ହେଉଥିବା ନେଇ ଅଭିଯୋଗ ଆଣିଥିଲେ ଚାଷୀ। 96 ଜଣ ଡିଲରଙ୍କଠାରୁ 110ଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ସେପଟେ ଚକଡ଼ା ପୋକ ପ୍ରଭାବିତ 8ଟି ଜିଲ୍ଲାରେ 1900 ଚାଷୀଙ୍କୁ ରୋଗ ପୋକ ଦମନ ସମ୍ପର୍କରେ ସଚେତନ କରିବା ସହିତ ପ୍ରଶିକ୍ଷଣ ଦେବାକୁ ବି ନିଷ୍ପତ୍ତି ନେଇଛି କୃଷି ବିଭାଗ। ଚକଡ଼ା ପୋକ ପାଇଁ ସରକାର ଘୋଷଣା କରିଥିବା ସ୍ୱତନ୍ତ୍ର ପ୍ୟାକେଜ୍ ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡ୍ଲାଇନ୍। ଗାଇଡ୍ଲାଇନ୍ ପରେ ସମ୍ପୃକ୍ତ ଜିଲ୍ଲା ପାଇଁ 124 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା ଦେଇଛି କରାଯାଇକି 216 ଜିଲ୍ଲାପାଳମାନଙ୍କ ପାଖକୁ ପଠାଯାଇଛି ଏବଂ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ଇସ୍ୟୁ କରାଯାଇଥିଲା ଏବଂ ତା ଦେହରେ ସେମିତି ମଧ୍ୟ ସେଇ ଢାଞ୍ଚାରେ ଆମେ କରିବୁ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ତିଆରି କରିବୁ। 96 ଡିଲର୍ସର ଇନ୍ସପେକ୍ସନ୍ ହୋଇସାରିଛି, 110 ଖଣ୍ଡ ସାମ୍ପଲ୍ସ ଡ୍ର ହୋଇଛି, ଆନାଲିସିସ୍ ଚାଲିଛି, ଯେଉଁ ପ୍ରିଲିମିନାରୀ ରିପୋର୍ଟ ଆସିଛି ସେଥିରେ 5 ବା 6 ମିସ୍ବ୍ରାଣ୍ଡିଂ ହୋଇଛି, ତ ସେଇଟା ଆମେ ନେସେସରୀ ଆକ୍ସନ୍ ନେବୁ। ସେ ଶୋ କଜ୍ ଦିଆଯାଉଛି ତାଙ୍କୁ, ଫିର୍ ବ୍ଲାକ୍ ଲିଷ୍ଟିଂ ୟା ଯୋଉ ବି କାର୍ଯ୍ୟାନୁଷ୍ଠାନ ଯୋଉ ହେଉଛି ସେ ଅନୁସାରଟା। ପୋଲାଭରମ୍ ପ୍ରକଳ୍ପ ବିବାଦ ମାମଲାରେ ତେଲେଙ୍ଗାନା ଏବଂ ଛତିଶଗଡ଼ ପକ୍ଷଭୁକ୍ତ ହେବେ। ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ତଥ୍ୟ ରଖିବାରେ ବିଳମ୍ବ ଯୋଗୁଁ କେନ୍ଦ୍ର ସରକାରଙ୍କୁ 20,000 ଟଙ୍କାର ଆର୍ଥିକ ଜରିମାନା ଭରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛି, ଅଭିଯୋଗ କରି କହିଛି ଯେ ପୋଲାଭରମ୍ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ପାଣ୍ଠି ଯୋଗାଇଛନ୍ତି। ଏବେ ଏ ନେଇ କେନ୍ଦ୍ର ସରକାର ନିଜର ଆଭିମୁଖ୍ୟ ସ୍ୱଷ୍ଟ କରିବା ଦରକାର। ଜବାବରେ ବିଜେଡି କହିଛି ମାମଲା ସୁପ୍ରିମକୋର୍ଟରେ ଝୁଲି ରହିଥିବା ବେଳେ ଓଡ଼ିଶା ସରକାର ଶୀଘ୍ର ଫଇସଲା କରିବା ପାଇଁ ଉଦ୍ୟମ ଜବାବରେ ବିଜେପି କହିଛି ଯେ ଓଡ଼ିଶା ସରକାର ଉଦ୍ୟମ କରୁନାହାନ୍ତି, ରାଜ୍ୟ ସରକାର ଉଦ୍ୟମ ନ କରି ଅଯଥାରେ କେନ୍ଦ୍ର ସରକାରଙ୍କୁ ଦୋଷ ଲଦି ଚାଲିଛନ୍ତି ବୋଲି ଦଳ କହିଛି। ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ଓଡ଼ିଶାର ଯେଉଁ ପୋଲାଭରମ୍ କେସ୍ଟାକୁ ସୁଦୃଢ଼ କରୁଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଆମ ହାତରେ ସମୟ କମ୍ ଏବଂ ଇଏ ଯେଉଁ ଡିସିସନ୍ ଅତି ବିଳମ୍ବରେ ଆସୁଛି, ଯେଉଁ ସମୟରେ ଫାଇନାଲ୍ ଡିସିସନ୍ ହେବ କିଛି ଗୋଟେ ନିର୍ଣ୍ଣାୟକ ଭୂମିକା ହେଲା ବେଳକୁ ଡ୍ୟାମ୍ ତିଆରି ହୋଇଯାଇଥିବ, ସେତେବେଳେ ସେ ଡ୍ୟାମ୍ ଭାଙ୍ଗିବେ କି? ତୁରନ୍ତ କିଭଳି ଭାବରେ ନ୍ୟାୟିକ ପ୍ରକ୍ରିୟା ଶେଷ ହେବ ଯାହାଫଳରେ କି ନ୍ୟାୟ ମିଳିବ ତା ପଛରେ ରାଜ୍ୟ ସରକାର ଲାଗିବା କଥା। ରାଜ୍ୟ ସରକାର ତାଙ୍କ ମୂଳ କାମ ନ କରିକି କେବଳ କେନ୍ଦ୍ର ସରକାର ବିରୁଦ୍ଧରେ ଆରୋପ ଲଗାଇବା ଶିଖିଛନ୍ତି। ମନର କଥା କହିବେ ମୁଖ୍ୟମନ୍ତ୍ରୀ, ତେବେ କେବେ ଆଉ କେମିତି? ଏ ଖବର ଦେଖିବା ଛୋଟ ବ୍ରେକ୍ ପରେ। ହେଡ୍‌ଲାଇନ୍ସର ପ୍ରାୟୋଜକ ରୂପ ମନ୍ତ୍ର ଫେସ୍ କ୍ରିମ୍, ୟେ କୋଇ କସ୍ମେଟିକ ନହିଁ, ଆୟୁର୍ବେଦିକ ଔଷଧି ହେ। ହେଡ୍‌ଲାଇନ୍ସର ପ୍ରାୟୋଜକ ରୂପ ମନ୍ତ୍ର ଫେସ୍ କ୍ରିମ୍, ୟେ କୋଇ କସ୍ମେଟିକ ନହିଁ, ଆୟୁର୍ବେଦିକ ଔଷଧି ହେ। ବ୍ରେକ୍ ପରେ ସ୍ୱାଗତ। ମା କୋଳକୁ ଫେରିଛି ଜଗା। ଯୋଡ଼ାମୁଣ୍ଡ ଶିଶୁ ଅଲଗା ହେବା ପରେ ଦୁଇ ଭାଇ ଜଗା କାଳିଆଙ୍କ ଅବସ୍ଥା ଭଲ ଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ଜଗାର ଆଖିରେ ଥିବା ସାମାନ୍ୟ ସମସ୍ୟା ଦୂର ହୋଇଛି। କାଳିଆର ପ୍ଲାଷ୍ଟିକ୍ ସର୍ଜରୀ କୋଏମ୍ବାଟୁର ଜୈନିକ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଏଥିସହିତ କାଳିଆକୁ ବି ଆଇସିୟୁରୁ ବାହାର କରି ସାଧାରଣ ୱାର୍ଡରେ ରଖାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା। ଦେଖନ୍ତୁ, ଜଗା ବର୍ତ୍ତମାନ ମା କୋଳରେ ଅଛି ଏବଂ ନର୍ମାଲ ୱାର୍ଡକୁ ଫେରି ଆସିଛି ଏବଂ ମା କୋଳରେ ବି ସିଏ ରହୁଛି ଏବଂ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ବି ବର୍ତ୍ତମାନ ସ୍ଥିର ଅଛି ଏବଂ କାଳିଆ ଆଇସିୟୁରୁ ବାହାରିକି ବର୍ତ୍ତମାନ ତାକୁ ନର୍ମାଲ ୱାର୍ଡକୁ ଅଣାଯାଇଛି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ମଝିରେ ତ ଆପଣ ଜାଣିଛନ୍ତି କି କାଳିଆର ଗୋଟିଏ ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ କରାଯାଇଥିଲା, ଯେଉଁଥିରେ କି କୋଏମ୍ବାଟୁରରୁ ଜଣେ ଡକ୍ଟରଙ୍କୁ ସ୍ପେଶାଲିଷ୍ଟକୁ ଡାକିକି ତାକୁ ସେ ଛୋଟିଆ ସର୍ଜରୀ ଗୋଟେ କରାଯାଇଥିଲା ଏବଂ
ଜଗାର ଆଖି ମଧ୍ୟ ଆ ଭିତରେ ଚେକଅପ୍ କରାଯାଇଛି ଏବଂ ତାର ଆଖି ଅବସ୍ଥା ଠିକ୍ ଅଛି ଏବଂ ସବୁକିଛି ବର୍ତ୍ତମାନ ସ୍ଥିର ଅଛି। ବିମୁଦ୍ରୀକରଣକୁ କାଲି ପୂରିବ ବର୍ଷେ। ବିରୋଧ ଏବଂ ସମର୍ଥନରେ ଦେଶବ୍ୟାପୀ ହେବ କାର୍ଯ୍ୟକ୍ରମ। ସରକାରଙ୍କ ନିଷ୍ପତ୍ତି ବିରୋଧରେ କଂଗ୍ରେସ ପାଳିବ କଳା ଦିବସ ଓ ବିମୁଦ୍ରୀକରଣ ସମର୍ଥନରେ ବିଜେପି ପାଳିବ କଳାଧନ ନିରୋଧ ଦିବସ। ହେଲେ କୌଣସି କାର୍ଯ୍ୟକ୍ରମ କରିବନି ବିଜୁ ଜନତା ଦଳ। ବର୍ତ୍ତମାନ ମେଁ ଜାରି 500 ରୁପେ ଔର 1000 ରୁପେ କେ କରେନ୍ସି ନୋଟ ଲିଗଲ ଟେଣ୍ଡର ନହିଁ ରହେଗେ। 8 ନଭେମ୍ବର 2016 କଳାଧନ ରୋକିବାକୁ ପ୍ରଧାନମନ୍ତ୍ରୀ ନେଇଥିଲେ କଠୋର ନିଷ୍ପତ୍ତି। ଅଚଳ ହୋଇଗଲା 500 ଏବଂ 1000 ନୋଟ, ଫଳରେ ସାରା ଦେଶରେ ଚହଳ ପଡ଼ିଗଲା। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ହେଲା ଏବଂ ବିରୋଧ ବି କରାଗଲା। ନିଷ୍ପତ୍ତିର ବର୍ଷକ ପରେ ହିସାବ ମାଗିଛନ୍ତି ବିରୋଧୀ। ସରକାର ଫେଲ୍ ମାରିଥିବା ନେଇ ବିମୁଦ୍ରୀକରଣର ବର୍ଷପୂର୍ତ୍ତିକୁ କଳା ଦିବସ ଭାବେ ପାଳନ କରିବ କଂଗ୍ରେସ ଦଳ କହିଛି। ବିମୁଦ୍ରୀକରଣ ଫଳରେ ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ହେଲେ ବିଜେପି କହିଛି ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଅର୍ଥନୀତି ସୁଦୃଢ଼ ହୋଇଛି। ବହୁ ବେନାମୀ ସମ୍ପତ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି, ତେଣୁ କଳାଧନ ବିରୋଧୀ ଦିବସ ପାଳିବାକୁ ବିଜେପି ନିଷ୍ପତ୍ତି ନେଇଛି। ଭାରତର ଅର୍ଥନୀତିରେ କେତେ ଅଗ୍ରଗତି ହୋଇଛି ବା କ'ଣ ତାର ପ୍ରଭାବ ପଡ଼ିଛି ଜାଣିବା କଥା, କିନ୍ତୁ ଯାହା ଜଣାଯାଉଛି ଏଥିରେ ସୁପ୍ରଭାବ କିଛି ପଡ଼ିନି, ବରଂ ଭାରତର ଅର୍ଥନୀତିର ଦୁର୍ଗତି ଘଟିଛି। ଡିମୋନିଟାଇଜେସନ ପରେ ଦେଶରେ ଅନେକ ଐତିହାସିକ ସଫଳତା ଆମେ ଅର୍ଜନ କରିଛୁ। କଳାଧନ ବିରୋଧୀ ଦିବସ ଆମେ ପାଳନ କରିବା ପାଇଁ ଯାଉଛୁ ସାରା ଭାରତବର୍ଷରେ। ବିମୁଦ୍ରୀକରଣକୁ ସମର୍ଥନ କରିଥିଲେ ନବୀନ ସରକାର, ହେଲେ ନିଷ୍ପତ୍ତିର ଏକ ବର୍ଷ ପୂର୍ତ୍ତି ଅବସରରେ କୌଣସି କାର୍ଯ୍ୟକ୍ରମରେ ସାମିଲ ହେବନି ଦଳ। କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ରଖିଛି ବିଜେଡି। ବିମୁଦ୍ରୀକରଣ ଫେଲ୍ ମାରିଥିବା କଥା ଆର୍ବିଆଇ କହିଥିବା ବେଳେ ବିଜେପି କ'ଣ ପାଇଁ ସେଲିବ୍ରେସନ୍ କରୁଛି ବୋଲି ପ୍ରଶ୍ନ କରିଛି ଦଳ। ସେବେଳେ ଅର୍ଥନୀତିଜ୍ଞଙ୍କ ମତରେ ବିମୁଦ୍ରୀକରଣର ପ୍ରଭାବ ଅନୁଭୂତ ପାଇଁ ସମୟ ଲାଗିବ। କଳାଧନ ଏବଂ କରପ୍ସନ୍, ଏ ଦୁଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ, ଗତକାଲି ବି ଥିଲା, ଆଜି ବି ଅଛି, ଆଗକୁ ଦିନକୁ ମଧ୍ୟ ରହିବ। ଇଏ ପ୍ରସଙ୍ଗକୁ ନେଇକି ଡିମୋନିଟାଇଜେସନ କରାଯାଇଥିଲା ଏବଂ ତାକୁ କଳା ଦିବସ ହିସାବରେ ମାନିକି ଇଏ ଦୁଇଟା ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇ ଯାଉଛି ଯେହେତୁ କଂଗ୍ରେସ, ତାହେଲେ କଂଗ୍ରେସ ଏକ ଭୁଲ କରୁଛି। ବିଜୁ ଜନତା ଦଳ ଯେଉଁ ସମାନ ଦୂରତା ପଲିସିରେ ଆମେ ନା ତାକୁ କଳା ଦିବସ ବୋଲି ପାଳନ କରିବୁ, ନା କିଛି ଉତ୍ସାହିତ ହୋଇକି ଡିମୋନିଟାଇଜେସନ ଗୋଟେ ସକ୍ସେସଫୁଲ ଷ୍ଟୋରି ବୋଲିକି ମଧ୍ୟ ଆମେ କହିବୁ। ଦେଶର ଯେଉଁ ଆର୍ଥିକ ଦୃଷ୍ଟିକୁ ଦୁର୍ବଳ ଶ୍ରେଣୀର ଲୋକ ଏହାକୁ ଅଭୂତପୂର୍ବ ସମର୍ଥନ ଦେଇଥିଲେ, ସେମାନଙ୍କର ଯେଉଁ ଆଶା ଯେଉଁ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଯେଉଁ ଆଗାମୀ ଦିନରେ ୟାର ଲଙ୍ଗ୍ ଟର୍ମ ଇମ୍ପାକ୍ଟ ପଡ଼ିବ ବୋଲି ମୋର ମତ। ବିମୁଦ୍ରୀକରଣ କେତେ ସଫଳ ଏବଂ କେତେ ବିଫଳ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏଥିରୁ ଫାଇଦା ପାଇବା ପାଇଁ ଦଳଗୁଡ଼ିକ ଭିତରେ ବି ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶିବାନନ୍ଦ ଦାସ ଓ ମନୋଜ ଜେନା, ଇଟିଭି ନ୍ୟୁଜ। ଏଥର ଶିଶୁ ଦିବସରେ ମନର କଥା କହିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ନବୀନ ବି ମନ୍ କି ବାତ୍ରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ ଏବଂ ସିଧାସଳଖ କଥା ହେବେ। ଏଥିପାଇଁ ସ୍କୁଲଗୁଡ଼ିକରେ ଭିଡ଼ିଓ ସ୍କ୍ରିନ୍ର ବ୍ୟବସ୍ଥା କରାଯାଉଛି। ଶିକ୍ଷାବିତ୍ ଏହାକୁ ସ୍ୱାଗତ କରିଥିବା ବେଳେ ରାଜନୀତି ମଧ୍ୟ ସରଗରମ ହୋଇଛି। ମନ୍ କି ବାତ୍କୁ ନେଇ ପୁଣି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଏଥର ନବୀନ କହିବେ ନିଜ ମନର କଥା। ଆସନ୍ତା 14 ତାରିଖ ଶିଶୁ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ ନବୀନ। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଛାତ୍ରଛାତ୍ରୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପଞ୍ଚାୟତରୁ ଜିଲ୍ଲା ସ୍ତର ଯାଏଁ ସ୍କୁଲଗୁଡ଼ିକରେ ଭିଡ଼ିଓ ସ୍କ୍ରିନ୍ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ, ଶିକ୍ଷକ, ବୁଦ୍ଧିଜୀବୀ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଓପେପା କର୍ତ୍ତୃପକ୍ଷ। ପ୍ରାୟ 45 ମିନିଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବେ। ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ତେବେ ସ୍କୁଲରେ ଭିତ୍ତିଭୂମି ସୁଦୃଢ଼ କରିବା ସାଙ୍ଗକୁ ପିଲା ଯେମିତି ଅଧାରୁ ପାଠ ନ ଛାଡ଼ିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି। ଭଲ କଥା କହିବେ, ସେ ପିଲାଙ୍କୁ ଆଡ୍ରେସ୍ କରିବେ କିଛି, ସେଥିପାଇଁ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏସବୁ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେ ଆରେଞ୍ଜମେଣ୍ଟ କରିବା। ଗୋଟିଏ ହେଉଛି ସ୍କୁଲଟି ନିରାପଦ ହଉ, ସେଫ୍ ସ୍କୁଲ୍ସ, ଆଉ ଗୋଟିଏ ସ୍କୁଲଟି ଆନନ୍ଦମୟ ହଉ। ପିଲାଟି ଆଗ୍ରହ ସହିତ ଅପେକ୍ଷା କରୁ କେତେବେଳେ 10ଟା ବାଜିବ ମୁଁ ସ୍କୁଲକୁ ଯିବି। ଟିଚର ଆଉ ଷ୍ଟୁଡେଣ୍ଟର ବଣ୍ଡିଂ ଉପରେ ଷ୍ଟ୍ରେସ୍ ଦେବାର ଅଛି।
ଟିଚର କୁ ଓଭରବର୍ଡନ କଲେ ସେ କିଛି କରିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ମନ କି ବାତ୍ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ସରଗରମ। ମନର କଥା କହିବା ବେଳେ ସତର ବର୍ଷ ଧରି ରାଜ୍ୟ ସରକାରଙ୍କ ବ୍ୟଥା ବି ନବୀନ କହିବେ କି ବୋଲି ପଚାରିଛନ୍ତି ରାଜ୍ୟ ବିଜେପି ସଭାପତି। ଏହାଛଡ଼ା ନବୀନ ମୋଦିଙ୍କ ଶୈଳୀ ଅନୁସରଣ କରୁଥିବା କହିଛି ଦଳ। ସେପଟେ କିଏ କାହାକୁ ଅନୁସରଣ କରିଛି ତାହା ଜଳଜଳ ହୋଇ ଦେଖାଯାଉଛି ବୋଲି କହିଛି ବିଜେଡି। କମ୍ ସେ କମ୍ ତାଙ୍କର ସତର ବର୍ଷ କାଳରେ ଲୋକେ ଯେଉଁ ବ୍ୟଥା ଭୋଗୁଛନ୍ତି ତାର ଗାଥାକୁ ମଧ୍ୟ ଲୋକଙ୍କର ପାଖରେ ଯଦି ରଖିପାରିବେ ତାହେଲେ ମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି ବୋଲିକରି ମନର କଥାକୁ ଆମେ ଅନୁଭବ କରୁ। ଆର ଯୋଜନା କରିକି ଆପଣ ଲୋକଙ୍କୁ କୁଳାଙ୍ଗାର କରିଦେଉଥିଲେ, ତାଙ୍କର ଛଅଟା ରାଜ୍ୟ ତାକୁ ଅନୁସରଣ କରୁଛନ୍ତି। ସେ ବିଷୟରେ ଭାରତୀୟ ଜନତା ପାର୍ଟି ପ୍ରବକ୍ତା କ'ଣ କହିବେ, କିଏ କାହାକୁ ଅନୁସରଣ କରୁଛି? ସେ ବୋଧେ ଭୁଲି ଯାଉଛନ୍ତି ମମତା ଯୋଜନା ଓଡ଼ିଶାରେ 2011-12 ଆରମ୍ଭ ହେଲାଣି, ଯାହାକୁ ଆପଣ ମୋଦି ସରକାର ଆସିଲା ପରେ ତାକୁ ଅନୁସରଣ କରୁଛନ୍ତି। ଓ ଆପଣ ଯାହା କରିବେ ଠିକ୍, ଅନ୍ୟ ଯଦି କିଏ କଲା ସେଇଟା ରାଜନୀତିକରଣ ହୋଇଗଲା। ଏଭଳିଆ ଦୋମୁହା ନୀତି ବନ୍ଦ କରନ୍ତୁ। ପ୍ରଥମ ଥର ପାଇଁ ନୂଆ ଶୈଳୀରେ ଶିଶୁ ଦିବସ ପାଳନ କରିବେ ରାଜ୍ୟ ସରକାର। ତେବେ ନିଜର ମନର କଥାରେ ନବୀନ କ'ଣ କହିବେ ତାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର, ଆଉ କିଛି ଖବର ନେଇ ଖୁବ୍ ଶୀଘ୍ର ଫେରୁଛୁ। ଆସନ୍ତା ବର୍ଷ ଭୁବନେଶ୍ୱରରେ ହେବ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍। ଓଡ଼ିଶାକୁ ଜାପାନ ଏବଂ ଥାଇଲାଣ୍ଡରୁ ଆସିବେ ପୁଞ୍ଜିନିବେଶକାରୀ। ସାତଦିନିଆ ଜାପାନ ଗସ୍ତରୁ ଫେରିବା ପରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଓଡ଼ିଶାର ଶିଳ୍ପନୀତି ଏବଂ ଇଜ୍ ଅଫ୍ ଡୁଇଙ୍ଗ୍ ବିଜିନେସ୍ ନେଇ ଆଗ୍ରହ ପ୍ରକାଶ କରିଛନ୍ତି ଦୁଇ ଦେଶ। ବିଶେଷ କରି ଇଲେକ୍ଟ୍ରୋନିକ୍ସ, ମାନୁଫ୍ୟାକ୍ଚରିଂ, ଅଟୋମୋବାଇଲ୍ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶର ରହିଛି ଅଧିକ ସମ୍ଭାବନା। ଓଡ଼ିଶାରେ କୋଷ୍ଟଲାଇନ୍, ଲଙ୍ଗ୍ କୋଷ୍ଟଲାଇନ୍ ଅଛି, ତିନିଟା ମେଜର ଡିପ୍ ପୋର୍ଟ ରହିଛି, ଇଣ୍ଡଷ୍ଟ୍ରିଆଲ ଫ୍ରେଣ୍ଡଲି ଆଟ୍ମୋସ୍ଫିୟର ଅଛି, ଲେବର ଫ୍ରେଣ୍ଡଲି ଆଟ୍ମୋସ୍ଫିୟର ଅଛି, ଏବଂ ଏଠି ବ୍ୟାପକ ଭାବରେ ୱାଟରର ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ରହିଛି। ତେଣୁ ଏଇସବୁ ବାତାବରଣ, ଏଇସବୁ ବ୍ୟବସ୍ଥା ସଂକ୍ରାନ୍ତରେ ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ରାଜ୍ୟ ସରକାରଙ୍କର ନିମନ୍ତ୍ରଣ, ଆମ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ, ଆଗାମୀ ବର୍ଷ 2018 ନଭେମ୍ବରରେ ଯେଉଁ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ ହେବ ଇନ୍ଭେଷ୍ଟରମାନଙ୍କର, ସେଥିରେ ଗ୍ଲୋବାଲ ଇନ୍ଭେଷ୍ଟରମାନଙ୍କ କନ୍କ୍ଲେଭ୍ ହେବ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆପଣ ତ ଏଠି ଇଏ କରିବେ ଯେ ମାର୍କେଟିଂ ତ ଅନ୍ୟ ଆଡ଼େ ଯାଇ କରିବେନି, ଏଇଠି ମାର୍କେଟ ରହିବା ଦରକାର, କିଛି ମାର୍କେଟ ରହିବା ଦରକାର, ବାହାରେ ଆପଣ କରନ୍ତୁ, ଏକ୍ସପୋର୍ଟ କରନ୍ତୁ, ଅନ୍ୟ ଷ୍ଟେଟ୍କୁ ଯାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଏଠି ଫ୍ୟାସିଲିଟି ରହିବା ଦରକାର ମାର୍କେଟ। ଆମର ବକ୍ସାଇଟ୍ ଯେମିତି ଅଛି, ଆମର ଯଦି ପ୍ଲାଣ୍ଟଟା ସେଇଠି ହୁଅନ୍ତା, ଆଲୁମିନିୟମ୍ ହୁଅନ୍ତା, ସେ ପ୍ଲାଣ୍ଟଟା ହେଲେ ଏଠି ଚିପେଷ୍ଟ ହୁଅନ୍ତା ୱାର୍ଲଡ଼ରେ, ସେଇଟା ମଲ୍ଟିନ୍ୟାସନାଲ୍ କମ୍ପାନୀ ଦେଉଣ୍ଟ ହେଲା। ନୂଆଦିଲ୍ଲୀରେ ହୋଇଥିବା ସିଇସି ବୈଠକରେ ଟିକସ ସମ୍ପର୍କିତ ଅସଙ୍ଗତି ନେଇ ଆଲୋଚନା ହୋଇଛି। ବୈଠକ ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ଛଅ ଜଣ ଖଣି ଲିଜ୍ଧାରୀଙ୍କ ଆବେଦନ ଉପରେ ମଧ୍ୟ ଆଲୋଚନା ହୋଇଛି। ଏ ସମ୍ପର୍କରେ ଡିସେମ୍ବର 5ରେ ସୁପ୍ରିମକୋର୍ଟକୁ ଅବଗତ କରାଯିବ ବୋଲି ଦୀପକ କହିଛନ୍ତି। ସିଇସି ଅଧ୍ୟକ୍ଷ ପିଭି ଜୟକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀର ଚାଣକ୍ୟ ଭବନରେ ବୈଠକ ହୋଇଥିଲା। ବେଆଇନ ଖଣି ଖନନ ନେଇ ଡିସେମ୍ବର 5 ସୁଦ୍ଧା ଜୋରିମାନା ରାଶି ଧାର୍ଯ୍ୟ କରିବା ସହ 31 ସୁଦ୍ଧା ଜୋରିମାନା ଆଦାୟ ସାରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 24 ଅକ୍ଟୋବରରେ ଅନରେବଲ୍ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ କମନ୍ କଜ୍ କେସ୍ରେ, ସେଥିରେ କହିଥିଲେ ଯେ ଯଦି କିଛି ଆନୋମାଲି ରହିଛି, ଆମେ ଯେଉଁ ଏକ୍ସେସ୍ ପ୍ରଡକ୍ସନ୍ ଆସେସ୍ କରିକି ଯେଉଁ କମ୍ପେନ୍ସେସନ୍ ଡିମାଣ୍ଡ ଦେଇଛୁ, ସେଥିରେ କିଛି ଲିଜ୍ ହୋଲ୍ଡର୍ସଙ୍କର କିଛି ଆନୋମାଲି ସେମାନେ ପଏଣ୍ଟ ଆଉଟ୍ କରିଥିଲେ, ସେ ଆନୋମାଲିକୁ ଆଇରନ୍ ଆଉଟ୍ କରିବା ପାଇଁ ଅନରେବଲ୍ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ସିଇସି ଆଉ ଷ୍ଟେଟ୍ ମିଶିକରି ସେଟାକୁ ଆଇରନ୍ ଆଉଟ୍ କରିବେ। ସୋ ସେ ବାବଦରେ ଆମ ପାଖରେ 6ଟା ଆପ୍ଲିକେସନ୍ ଆସିଥିଲା, ସେଗୁଡ଼ାକ ଆମେ ଅଲରେଡ଼ି ସିଇସିକୁ ଜଣେଇଲୁ ଏବଂ ସିଇସି ସେଟାକୁ ଭେରିଫାଏ କଲେ, ତାଙ୍କର ଯେଉଁ ଅରିଜିନାଲ୍ ରିପୋର୍ଟରୁ ସେଇଟା ବି ଭେରିଫାଏ କଲେ, ଏବଂ ସେଇ ଅନୁସାରେ ସେ କହିଲେ ୟାର ସପୋର୍ଟିଂ ଡକ୍ୟୁମେଣ୍ଟ ଗୁଡ଼ାକ ଆମେ ପଠାଇଦେବୁ, ତା ସେଇ ବେସିସ୍ରେ ସେ ଅନରେବଲ୍ କୋର୍ଟକୁ, ସୁପ୍ରିମକୋର୍ଟକୁ ଜଣେଇଦେବେ।
ସ୍କୁଲରେ ପାଇଖାନା ସଫା କରୁଛନ୍ତି ଛୋଟ ଛୋଟ ପିଲା। ଦୃଶ୍ୟ ଦେଖିବାକୁ ଚାହିଁବୁ ବାଲେଶ୍ୱର ଅରଡ଼ ପ୍ରାଥମିକ ସ୍କୁଲର। ଏତେ ଛୋଟ ପିଲା କାହିଁକି ପାଇଖାନା ସଫା କରୁଛନ୍ତି, ଏମାନଙ୍କୁ ଏ କାମ କରିବାକୁ କିଏ କହିଲା, ସେ ନେଇ ଏବେ ଆରମ୍ଭ ହୋଇଛି ତଦନ୍ତ। ଏନେ ସ୍କୁଲର ଭାରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ କହିବା କଥା, ପିଲାଙ୍କୁ ପାଇଖାନା ସଫା କରିବାକୁ କେହି ନିର୍ଦ୍ଦେଶ ଦେଇନଥିଲେ। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନୋଟିସ୍ ଜାରି କରିବେ। ଆମେ ତ ପାଇଖାନା ଛୁଆ ମାନଙ୍କୁ ସଫା କରିନି, ସିଏ ଯଦି ତାଙ୍କୁ ନିଜେ ନେଇକି ପାଣି ବାଲ୍ଟି ଅଧେ ଢାଳି ଦେଇଥିବେ, ଆମେ ପିଲାଙ୍କୁ ପାଇଖାନା ତ ସଫା କରିନେ ନା, ଆମେ ପିଲାଙ୍କୁ କହିନୁ। ଆମର ନିୟମ ତ ନିଶ୍ଚିତ ଭାବରେ ନାହିଁ ଯେ ଛୋଟ ପିଲାଙ୍କୁ ନେଇକି କୌଣସି କାମରେ ଲଗେଇବା, ଆଉ ସେଠି ହେଡ଼ମାଷ୍ଟର କାହିଁକି ଏମିତି ପରାମର୍ଶ ଦେଇଛନ୍ତି, ପିଲାମାନେ କାହିଁକି କରୁଛନ୍ତି, ଆମେ ତ ଜାଣିନୁ, ଏଇଟା ଇନକ୍ୱାରୀ କରିକି ଆମେ ଦେଖିବୁ କାହିଁକି ସେମିତି କାମରେ ତାଙ୍କୁ ବିନିଯୋଗ କରାଯାଇଛି। ସେବା ପାଇଁ ସମ୍ମାନ ମାଲକାନଗିରିରେ ପ୍ରସୂତିଙ୍କୁ ଖଟିଆରେ ବୋହି ନେବାରେ ସହାୟତା କରିଥିବା ଡାକ୍ତର ଓମକାର ହୋତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓମକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପକ୍ଷରେ ଲୋକଙ୍କ ସେବା କରିବା ଡାକ୍ତରଙ୍କ ବ୍ରତ ହେବା ଉଚିତ ବୋଲି କହିଛନ୍ତି ଡାକ୍ତର ଓମକାର। ମାଲକାନଗିରିରେ ଜଣେ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ ସହାୟତା ପାଇଁ ଆଗେଇ ଆସିଥିଲେ ଡାକ୍ତର ଓମକାର। ପ୍ରସୂତିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ ଜିଲ୍ଲା ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ, ମାତ୍ର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚିପାରିନଥିଲା। ଶେଷରେ ଖଟିଆରେ ପ୍ରସୂତିଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ନିଆଯାଇଥିଲା, ନିଜେ ଡାକ୍ତର ଖଟିଆ କାନ୍ଧିଥିଲେ। ଆମର ଓଡ଼ିଶାରେ ଖବର ଏତିକି, ନମସ୍କାର।